ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି। କୁଆଡ଼େ ଯାଉଛି, ଆପଣମାନଙ୍କୁ ପହଞ୍ଚିଲେ ଜଣେଇବି। ତ ଆଜି ଆମର ବସ୍ରେ ଯିବାର ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ପାଣିକୋଇଲିରେ ମାଆଙ୍କ ମନ୍ଦିର। ତ ସେଇଠିକି ଆମେ ଯାଇଥିଲୁ ଆଉ ମାଆଙ୍କ ମନ୍ଦିର ପରିସରରେ ଏତେ ସୁନ୍ଦର ସୁନ୍ଦର ଖାଲି ଫୁଲ, ଖାଲି ଫୁଲ ହିଁ ଥିଲା ଆଉ ଏତେ ସୁନ୍ଦର ସୁନ୍ଦର ଦେଖାଯାଉଥିଲା ଫୁଲ ଗୁଡ଼ାକ, ବହୁତ ବଢ଼ିଆ ଲାଗିଲା। ତ ଆମେ ଯାଇଥିଲୁ। ତ ତାପରେ ସେଠି ବଢ଼ିଆ ସେ ଆୟୋଜନ ହେଇଥିଲା, ସମସ୍ତେ ସ୍ପିଚ୍ ଦେଉଥିଲେ, ବହୁତ ସାରା କଥା କହୁଥିଲେ ମାଆଙ୍କ ବିଷୟରେ। ତ ତା ମାଆଙ୍କ ଦର୍ଶନ କଲୁ ଆଉ ମାଆଙ୍କ ଦର୍ଶନ କରିକି ଏତେ ସୁନ୍ଦର ଲାଗିଲା, ମନକୁ ଏତେ ତୃପ୍ତି ଲାଗିଲା ଯେ କହିବି ପାରିବିନି। ଆପଣମାନେ ସେ ଜାଗାକୁ ଥରେ ଯାଇକି ତାପରେ ଦେଖିବେ କେତେ ସୁନ୍ଦର ଲାଗିବ। ମାଆଙ୍କର ଦର୍ଶନ ବଢ଼ିଆ ଭାବେ କରିଦେଇକି ଆମେ ପଳେଇ ଆସିଲୁ ମାଆଙ୍କ ପ୍ରସାଦ ପାଇବା ପାଇଁ, ଯେଉଁଟାକି ସେଇଠି ଆୟୋଜନ ହେଇଥିଲା ପ୍ରସାଦର। ତ ଆମେ ଖାଇବା ପ୍ଲେଟ୍ ନେଇ ଆସିଲୁ। ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି କି ମୋ ଆଣ୍ଟି ବି ଆସିଥିଲେ। ତ ଜିତ୍ର ମୋର ସାଙ୍ଗ ହେଇକି ଖାଉଥିଲୁ ଆଉ ମାମା ଆଣ୍ଟି ସାଙ୍ଗ ହେଇକି ଖାଉଥିଲେ। ତ ତାପରେ ଆମ କାଳି ଦେଖା ହେଲା ଆଉ ତାପରେ ଆଉ ଗୋଟେ ଫ୍ରେଣ୍ଡ ଦେଖା ହେଲା। ତାପରେ ମୁଁ ମୋର ଘରକୁ ପଳେଇ ଆସିଥିଲି। ବହୁତ ଟାୟାର୍ଡ଼ ଥିଲି, ଭିଡ଼ିଓ ବନେଇବା ପାଇଁ ସକ୍ଷମ ନଥିଲି। So please like.